ଆଜି ରଥ ଉପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି। ପୁରା ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ରହିଛି। ଏହାରି ଭିତରେ ଆଇନମନ୍ତ୍ରୀ ପୃଥିବୀରାଜ ଚନ୍ଦନ ହରିଚନ୍ଦନ ମଧ୍ୟ ଆସିଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ସୁନାବେଶ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଦରକାର ଏବଂ ଭକ୍ତଙ୍କ ଶୃଙ୍ଖଳିତ ସୁନାବେଶ ଦର୍ଶନ। କିଭଳି ସାର୍ ବ୍ୟବସ୍ଥା ରହିଛି? ନା, ପୁରା ଯୋଜନା ମୁତାବକ ଯେମିତି ସମୟରେ ନୀତିକାନ୍ତି ସରିବ ଏବଂ ଭକ୍ତମାନଙ୍କର ଯେଉଁଭଳି ଭାବରେ ଏଠି ତାଙ୍କର ଯିବା ଆସିବାଠୁ ଆରମ୍ଭ କରି ଦର୍ଶନ ଯେମିତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ, ଦର୍ଶନ ଯେମିତି ଭଲ ଭାବରେ ସେମାନେ କରିପାରିବେ, ଇଏ ସବୁ କଥାକୁ ଆଧାର କରିକି ଯେଉଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏପର୍ଯ୍ୟନ୍ତ ସେ ଯୋଜନାରେ ପୁରାପୁରି ସେ କଥା ଚାଲିଛି ଏବଂ ପୁରା ଶେଷ ଦର୍ଶନ ସରିବା ପର୍ଯ୍ୟନ୍ତ ବି ପୁରାପୁରି ଭାବରେ ସେ ଯୋଜନାକୁ ଆଧାର କରିକି ଆମେ ଚାଲିବୁ। ଏବଂ ମୋତେ ଲାଗୁଛି ଆମେ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ଭଲ ଭାବରେ ଯେମିତି ଭକ୍ତମାନେ ଆସିବେ ବିଭିନ୍ନ ଆଡ଼ୁ ଏବଂ ଦର୍ଶନ କରିବେ, ଯେଉଁ ସଂଖ୍ୟାରେ ଆସିବେ ସେ ସଂଖ୍ୟା ଯେମିତି ମୁଭ୍ କରିବ ଠିକ୍ରେ, ସେମାନେ ଦର୍ଶନ କରିବାରେ ତାଙ୍କୁ କୌଣସି ବାଧାବିଘ୍ନ ନ ହେବ, ଇଏ ସବୁ କଥାକୁ ଆଧାର କରିକି ଯେଉଁ ଆମେ ଯୋଜନା କରିଛୁ ସେ ଯୋଜନାକୁ ଆଧାର କରିକି ନିଶ୍ଚିତ ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ରହିତ ଭାବରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଏଠୁ ଯିବେ ସେ ବାବଦରେ ଯେଉଁ ପ୍ରକୃଷ୍ଟ ବ୍ୟବସ୍ଥା ସେ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଅନୁଶୀଳନ ହେବ। ଭକ୍ତଙ୍କୁ ଭିଡ଼କୁ ଦୃଷ୍ଟିରେ ରଖିକି 10ଟା କିମ୍ବା 11ଟା ପରେ ଆଉ କିଛି ସମୟ ଦିଆଯାଇପାରେ କି ଭକ୍ତଙ୍କୁ ସୁଯୋଗ ଦିଆଯାଇପାରେ? ଦେଖନ୍ତୁ, ଆମେ ଯେହେତୁ ଗୋଟେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିଛୁ, ମୁଁ ଭାବୁଛି ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ବି ସେଥିରେ ସହଯୋଗ କରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦର୍ଶନ ସମସ୍ତେ ସାରିକି ଫେରିବେ ଏଭଳିଆ ଏକ ବ୍ୟବସ୍ଥା କରିବା ପାଇଁ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା କରାହେଇଛି, ମୁଁ ଭାବୁଛି ସେଥିରେ ନିଶ୍ଚିତ ଭାବରେ ସବୁ ଜିନିଷ ସକ୍ରିୟତାର ସହିତ ସେ କଥା ହେଇପାରିବ। ଆସନ୍ତାକାଲି ଭିତର ରତ୍ନଭଣ୍ଡାରକୁ ଟିମ୍ ଯିବେ, ପୁରା ପ୍ରକ୍ରିୟା ସାର୍ ବ୍ୟବସ୍ଥା ଭଳି କେମିତି ରହିଛି? ଦେଖନ୍ତୁ, କାଲି ତ ସେମାନେ ଭିତରକୁ ଗଲେ ରତ୍ନଭଣ୍ଡାରର ବିଭିନ୍ନ ଯେଉଁ ଅଛି ଅଳଙ୍କାର ରତ୍ନ ପଥର ଯାହା ଥିବ ତାକୁ ସେମାନେ ଗୋଟେ ଟେମ୍ପରାରୀ ଟ୍ରେଜେରୀ ଯେଉଁ ହେଇଛି ସେ ଯେଉଁ ରହିବା ଜାଗା ସେ ଭିତରକୁ ସେମାନେ ସେଠି ସିଫ୍ଟ କରାଇବେ ଏବଂ ସିଫ୍ଟ କରାଇଲା ପରେ ରତ୍ନଭଣ୍ଡାରର ଏଏସ୍ଆଇ ତାପରେ ପରବର୍ତ୍ତୀ ସମୟରେ ଏଏସ୍ଆଇ ତରଫରୁ ସେମାନେ ପୁରା ଇନ୍ସପେକ୍ସନ୍ କରିବେ, ଯେଉଁଠି ଯେଉଁଠି ଯାହା ଯାହା ଆବଶ୍ୟକତା ଅଛି ମରାମତିର ସେ ମରାମତିକୁ ସମ୍ପୂର୍ଣ୍ଣ କରିବା, ଭିତର ଆଉ ବାହାର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ରୂପେ ମରାମତି କରିବାର ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟା ଚାଲିବ। ମରାମତି ପ୍ରକ୍ରିୟା ଚାଲିସାରିବା ପରେ ଠିକ୍ ଠାକ୍ ହେଲା ପରେ ତାପରେ ପୁଣି ଆଉ ଥରେ ଅଳଙ୍କାର ଗୁଡ଼ିକ ରତ୍ନଭଣ୍ଡାର ଭିତରକୁ ଫେରିବ। ଏସ୍ଆଇକୁ କିଛି ଟାଇମ୍ ଲିମିଟ୍ ଦିଆଯିବ, କାରଣ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ନୀଳାଦ୍ରି ବିଜୟ ପରେ ଭକ୍ତମାନଙ୍କର ଆରମ୍ଭ ହୋଇଯିବ, ଦର୍ଶନ ସ୍ୱାଭାବିକ, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ତା ସହିତ ଏସ୍ଆଇର ମଧ୍ୟ ଗୁରୁ ଦାୟିତ୍ୱ କିଭଳି ଭାବରେ ରିପେୟାରିଂ କରିବ, ଟାଇମ୍ ଲିମିଟ୍ କିଛି ରହିବ? ଆମେ ତ ତାଙ୍କୁ 7-8 ଦିନର ସମୟ ପ୍ରାଥମିକ ଭାବରେ କହୁଥିଲୁ, କିନ୍ତୁ ଥରେ ସେ ଭିତରର ସେମାନେ ଇନ୍ସପେକ୍ସନ୍ କଲା ପରେ ହିଁ ସେମାନେ କହିପାରିବେ ସେ କେତେ ଦିନ ସେମାନଙ୍କୁ ସମୟ ଲାଗିବ ଏବଂ ଥରେ ସେ କହିବା ପରେ ସେଥିରେ ପୁଣି ଆମର ଦୃଷ୍ଟିକୋଣରୁ ଆମେ କେତେ ଦିନ ତାଙ୍କୁ ଦେଇପାରିବୁ ସେ ସବୁ କଥାକୁ ଥରେ ଚର୍ଚ୍ଚା ଆଲୋଚନା କରିକି ତାଙ୍କ ସହିତ ଆଲୋଚନା ହେଲା ପରେ ହିଁ ସମୟସୀମା ନିର୍ଦ୍ଧାରଣ କରାଯିବ ଏବଂ ଏଏସ୍ଆଇ ତା'ର ମରାମତି କାର୍ଯ୍ୟକୁ ସେହି ସମୟ ଭିତରେ ସାରିବ। ମରାମତି ପରେ ଗଣତି ମଣତି କରାଯିବ, ପୂର୍ବରୁ 78 ପାଖାପାଖି 70 ଦିନ ଲାଗିଥିଲା, ଏଥରକ କିଛି ଦିନ କାରଣ ନୂତନ ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେବ, ଭାବୁଛନ୍ତି କିଛି କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଗଣତି ମଣତି ହୋଇପାରିବ? ଦେଖନ୍ତୁ, ଥରେ ପୁରା ସମ୍ପୂର୍ଣ୍ଣ ମରାମତି ହେଲା ପରେ ସେ ଭିତରକୁ ଅଳଙ୍କାର ଗୁଡ଼ିକ ପୁଣି ଆଉଥରେ ଗଲା ପରେ ତାପରେ ହିଁ ଗଣତି ମଣତି ଆରମ୍ଭ ହେବ, ତେଣୁ ଗଣତି ମଣତି ପାଇଁ ଭାବି ଦିଅନ୍ତୁ ଆମର ଲକ୍ଷ୍ୟ ଅଛି ଯେ 30-40 ଦିନ ଭିତରେ ଆମେ ସେ ପ୍ରକ୍ରିୟାକୁ ସାରିପାରିବୁ, ତେଣୁକରି ଆଶା କରାଯାଉଛି ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି ଏବଂ ଆମେ ବି ଗୋଟେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଦିଗକୁ ତା'ର କ୍ୱାଲିଟି, ତା'ର ଅଳଙ୍କାରର ଓଜନ ଇତ୍ୟାଦି ସବୁ କଥାକୁ ଫଟୋଗ୍ରାଫ ସହିତ ଆମେ ବିଭିନ୍ନ ଦିଗକୁ ଯେଉଁ କରିକି ଗୋଟେ କ୍ୟାଟଲଗ୍, ଡିଜିଟାଲ କ୍ୟାଟଲଗ୍ ଭଳିଆ ତାକୁ କରିବୁ ବୋଲି ଆମେ ଚିନ୍ତା କରିଛୁ, ତେଣୁକରି ସେ ଦୃଷ୍ଟିକୋଣରୁ ଟିକିଏ ହୁଏତ ସମୟ ଲାଗିପାରେ, ତେବେ ଆମର ଆସେସମେଣ୍ଟ ହେଉଛି 30-40 ଦିନ ଭିତରେ ଆମେ ଏ ପ୍ରକ୍ରିୟାକୁ ସାରିବୁ। ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରହିବା କଥା, କିନ୍ତୁ ରେକର୍ଡ ରୁମ୍ରୁ ତତ୍କାଳୀନ ବାହାରିଥିଲା, ଡୁପ୍ଲିକେଟ୍ ଚାବି ଉପରେ କିଛି ତଦନ୍ତ ନିର୍ଦ୍ଦେଶ ଦିଆଯିବ କି? କାରଣ ଯେଉଁ ଡୁପ୍ଲିକେଟ୍ ଚାବି ଯାଇଥିଲା ସେ ତାଲାର ମ୍ୟାଚ୍ ହେଲା ନାହିଁ ବା ସେ ତାଲା ସାଇଜ୍ର ମଧ୍ୟ ରହିଲା ନାହିଁ, ମେଳକ ଖାଇଲା ନାହିଁ ମଧ୍ୟ ଆପଣ କହିଥିଲେ, ତଦନ୍ତ ନିର୍ଦ୍ଦେଶ ଦିଆଯିବ କି ସାର୍? କୋଟି କୋଟି ଜଗନ୍ନାଥ ପ୍ରେମୀ ଅନେଇକି ବସିଛନ୍ତି। ଦେଖନ୍ତୁ, ଗତଥର ସରକାରରେ ସେମାନେ କ'ଣ କରୁଥିଲେ ତା'ର କିଛି ନିଘା ନଥିଲା। ମୁଁ ଗୋଟିଏ କଥା ତ ସ୍ପଷ୍ଟ କରିବାକୁ ଚାହେଁ, ଏ କଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଆମେ କରୁଛୁ ଏବଂ ଏ କଥାରେ ଭିଡ଼ିଓ ରେକର୍ଡିଂ ପୁରାପୁରି ଭାବରେ ଆମେ କରୁଛୁ, ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଘଟଣାର ପୁରା ଏଭିଡେନ୍ସ ରହୁ, କେଉଁଭଳି ପ୍ରକ୍ରିୟାରେ କରୁଛୁ ନ କରୁଛୁ, ପୁରା ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ସେଥିରେ ପ୍ରତି ଦିଗ ପ୍ରତି ମୁହୂର୍ତ୍ତର କାର୍ଯ୍ୟ କ'ଣ ରହିବ ସେ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ବି ଲିପିବଦ୍ଧ କରିଛୁ।
ଏବଂ ଭିଡ଼ିଓ ରେକର୍ଡ଼ିଂ ତାକୁ ସବଷ୍ଟାନ୍ସିଏଟ୍ କରୁଛି ଏବଂ ତାପରେ ଯେତେବେଳେ ଗଣତି ମଣତି ଆରମ୍ଭ ହେବ ସେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କର ସମ୍ପୂର୍ଣ୍ଣ ସହାୟତା ରହିବ ସେଥିରେ ଆମକୁ ସେ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କର ପ୍ରତିନିଧିମାନେ ରହିବେ ତେଣୁକରି ଇଏ ସବୁ କଥାକୁ ଆଧାର କରିକି ଯଦି ଦେଖୁଛେ ତାହେଲେ ନିଶ୍ଚିତ ଭାବରେ ଗଣତି ମଣତି ଯେଉଁ ପ୍ରକ୍ରିୟା ସେ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛତାର ସହିତ ହେବ ସମସ୍ତେ ତାକୁ ଜାଣିବାକୁ ସୁଯୋଗ ପାଇବେ ଯେ ଆମେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥାଟିକୁ କରୁଛୁ ଏବଂ ପ୍ରଭୁଙ୍କର କାର୍ଯ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ବି ରାଜ୍ୟ ସରକାର ସେ କଥାଟିକୁ ଅନୁଷ୍ଠିତ କରାଉଛନ୍ତି କିନ୍ତୁ ଦ୍ୱିତୀୟ କଥା ହେଲା ସେ କାର୍ଯ୍ୟ ସରିବା ପରେ ଆମ ପାଇଁ ପ୍ରାଥମିକତା ହେଉଛି ସେଇଟା ସେ କାର୍ଯ୍ୟ ସରିବା ପରେ ହିଁ ଆମେ ବାକି ଯେଉଁ କଥାଟି ଅଛି ଚାବିର ଯେଉଁ ଗୋଟେ ନୂଆ ଥିଓରି କାଢ଼ିଥିଲେ ଗତ 2018 ମସିହାରେ ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ଆମେ ନିଷ୍ପତ୍ତି ନେବୁ ତଦନ୍ତ ହେବାର ବହୁ ସମ୍ଭାବନା ବି ଅଛି ସେ କଥା ସରିଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ ଶେଷ ପ୍ରଶ୍ନ ରହିବ ଜଷ୍ଟିସ ଦାସଙ୍କ କମିଶନଙ୍କ ରିପୋର୍ଟ କେବେ ସାର୍ବଜନୀନ ହେବ କାରଣ ଗୃହ ବିଭାଗ ପାଖରେ ଅଲରେଡ଼ି ସେ ରିପୋର୍ଟ ଅଛି ସେ ବହୁତ ଶୀଘ୍ର ସେ ବାବଦରେ ବି ନିଷ୍ପତ୍ତି ନିଆଯିବ କ'ଣ କରାଯିବ ସେ ବାବଦରେ ଧନ୍ୟବାଦ ଆମ ସହିତ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଏବଂ ପୁରା ଶୁଣୁଥିଲେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶକୁ ଯିବେ ଦର୍ଶନ କରିବେ ଏବଂ ତାଠୁ ବଡ଼ କଥା ହେଉଛି କିଭଳି ଭାବରେ ସ୍ୱଚ୍ଛତାର ସହିତ ଭିତର ରତ୍ନମଠାରେ ଥିବା ମହଣମର୍ଣ୍ଣ ସୁନା ଅଳଙ୍କାରକୁ ଗଣତି ମଣତି କରାଯାଇପାରିବ ଏବଂ ଏଏସ୍ଆଇ ସହିତ କୋପରେଟ୍ ରଖି କିଭଳି ଭାବରେ ପ୍ରାଥମିକତା ଭିତ୍ତିରେ ରତ୍ନଭଣ୍ଡାରକୁ ମରାମତି କରାଯାଇପାରିବ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଅର୍କାଶ୍ନିଓ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।